ମହାଳୟ ଅମାବାସ୍ୟା 21 ସେପ୍ଟେମ୍ବର ରବିବାର ଦିନ ସନ୍ଧ୍ୟାରେ ଘରର ଏହି ଜାଗାରେ ଜାଳି ଦିଅନ୍ତୁ ଗୋଟିଏ ଦୀପ। ଆପଣଙ୍କର ଧନଜନିତ ସମସ୍ୟା ଏକ ମାସ ମଧ୍ୟରେ ସୁଝିଯିବ ଏବଂ ଆପଣଙ୍କ ଘରକୁ ଧନ ଆସିବାର ମାର୍ଗ ଖୋଲିଯିବ। ତା ସହିତ ମା ଲକ୍ଷ୍ମୀଙ୍କର ସ୍ଥିର ବାସ ଆପଣଙ୍କ ଘରେ ସଦାସର୍ବଦା ହେବ। ତେବେ ଯଦି ଆପଣମାନଙ୍କ ନିକଟରେ ମହାଳୟ ଅମାବାସ୍ୟାର ସନ୍ଧ୍ୟା ପୂର୍ବରୁ ଏହି ଭିଡ଼ିଓଟି ପହଞ୍ଚି ସାରିଛି, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ଆପଣମାନେ ଘରର ଏହି ଜାଗାରେ ଦୀପଟିକୁ ଲଗାଇବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି କିଛି ଧନଜନିତ ସମସ୍ୟା ଲାଗି ରହିଛି କିମ୍ବା ଚାକିରି କ୍ଷେତ୍ରରେ ଉନ୍ନତି କରିପାରୁନାହାନ୍ତି, ତେବେ ସେସବୁରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାଳୟ ଅମାବାସ୍ୟାରେ ପିତୃପକ୍ଷଙ୍କର ଶ୍ରାଦ୍ଧ ରହୁଥିବା ହେତୁ ଆପଣମାନେ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର ପିତୃପୁରୁଷମାନେ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। ତେବେ ଯେଉଁ ବ୍ୟକ୍ତି ମହାଳୟ ଅମାବାସ୍ୟାର ସନ୍ଧ୍ୟା ସମୟରେ ନିଜ ଘରର ଏହି ଦୀପଟିକୁ ପ୍ରଜ୍ୱଳନ କରିଦେବେ, ତେବେ ସେମାନଙ୍କ ଜୀବନରେ ଯାହା ବି କିଛି ପିତୃଦୋଷ ଲାଗି ରହିଛି କିମ୍ବା ସେମାନେ ତାଙ୍କ ଜୀବନରେ ଉନ୍ନତି କରିପାରୁନାହାନ୍ତି, ତେବେ ସେସବୁରେ ମଧ୍ୟ ସେମାନଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତ ହେବା ସହିତ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ଆଶୀର୍ବାଦ ସେମାନଙ୍କ ପରିବାର ଉପରେ ସଦାସର୍ବଦା ରହିବ ଏବଂ ସେମାନଙ୍କ ଜୀବନରୁ ସମସ୍ତ ଧନଜନିତ ସମସ୍ୟା ମା ଲକ୍ଷ୍ମୀ ସବୁଦିନ ପାଇଁ ଦୂର କରିଦେବେ ଏବଂ ସେମାନଙ୍କ ଜୀବନକୁ ଧନର ଆଗମନ କରାଇବେ। ଯେଉଁମାନେ ପ୍ରତ୍ୟେକ ଅମାବାସ୍ୟାକୁ ଅମାବାସ୍ୟା ନିଜ ଘରର ଏହି ଜାଗାରେ ଦୀପଟିକୁ ପ୍ରଜ୍ୱଳନ କରିଥାନ୍ତି, ସେମାନଙ୍କ ଘର ଉପରେ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ଆଶୀର୍ବାଦ ବର୍ଷା ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅନେକ ପ୍ରକାରର ଉପାୟକୁ କରିବା ଦ୍ୱାରା ଯଦି ଆପଣଙ୍କୁ ଶୁଭ ଫଳ ଦେଖିବା ପାଇଁ ମିଳୁନାହିଁ, ତେବେ ମହାଳୟ ଅମାବାସ୍ୟାର ସନ୍ଧ୍ୟା ସମୟରେ ନିଜ ଘରର ଏହି ଗୋଟିଏ ଜାଗାରେ ଦୀପଟିକୁ ପ୍ରଜ୍ୱଳନ କରି ଦେଖନ୍ତୁ। ଯେହେତୁ ଏହି ଉପାୟଟି ବହୁତ ସରଳ ଅଟେ, ସେଥିପାଇଁ ଏହି ଉପାୟଟିକୁ ଆପଣମାନେ ବହୁତ ଭଲ ଭାବରେ କରିପାରିବେ। ଆପଣମାନେ ଥରେ ମାତ୍ର ଏହାର ପରୀକ୍ଷା କରି ଦେଖନ୍ତୁ, କାହିଁକି ନା ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର ଟଙ୍କାଟେ ମଧ୍ୟ ଖର୍ଚ୍ଚ ହେବ ନାହିଁ। କିନ୍ତୁ ଯଦି ଆପଣମାନେ ଏହି ଉପାୟଟିକୁ କରିଦିଅନ୍ତି, ତେବେ ଆପଣଙ୍କ ଜୀବନରୁ ଧନଜନିତ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ ଏବଂ ଆପଣଙ୍କ ନିକଟକୁ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଅମାବାସ୍ୟାର କିଛି ନା କିଛି ମହତ୍ଵ ରହିଥାଏ। ଯେହେତୁ ଏଥର ଅମାବାସ୍ୟାଟି ମହାଳୟ ଅମାବାସ୍ୟା ପଡ଼ିବା ପାଇଁ ଯାଉଛି, ଯାହାକୁ ପିତୃପକ୍ଷଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ମଧ୍ୟ ମାନାଯାଇଥାଏ। ହିନ୍ଦୁ ଧର୍ମରେ ମହାଳୟ ଅମାବାସ୍ୟାକୁ ବହୁତ ମହତ୍ଵପୂର୍ଣ୍ଣ ବୋଲି ମାନାଯାଇଥାଏ। ଶାସ୍ତ୍ରରେ ମଧ୍ୟ ମାନ୍ୟତା ଅଛି ଯେ ଆଶ୍ୱିନ ଅମାବାସ୍ୟାକୁ ମହାଳୟ ଅମାବାସ୍ୟା ବୋଲି କୁହାଯାଇଥାଏ। ଏହି ଦିନଟି ପିତୃପୁରୁଷଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିବା ପାଇଁ ବିଶେଷ ଦିନ ହୋଇଥାଏ। ଯଦି ପୂର୍ବରୁ ଆପଣମାନେ କୌଣସି କାର୍ଯ୍ୟଟିକୁ କରିବା ପାଇଁ ମନସ୍ଥ କରିଥିଲେ, କିନ୍ତୁ ସେହି କାର୍ଯ୍ୟଟିକୁ କରିପାରୁନଥିଲେ, ତେବେ ମହାଳୟ ଅମାବାସ୍ୟା ବା ପିତୃପକ୍ଷ ପରଠାରୁ ସେହି କାର୍ଯ୍ୟଟିକୁ କରିବା ଦ୍ୱାରା ଆପଣଙ୍କ ଉପରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସହିତ ଆପଣଙ୍କୁ ସେହି କାର୍ଯ୍ୟଟିରେ ଶୁଭ ଫଳ ମିଳିଯିବ ଏବଂ ଯେଉଁମାନେ ଚାକିରି କ୍ଷେତ୍ରରେ ପ୍ରୟାସ କରୁଥିଲେ, ସେମାନଙ୍କୁ ଚାକିରି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ମିଳିବା ପାଇଁ ଯାଉଛି। ସେଥିପାଇଁ ଆପଣମାନେ ନିଜ ଘରେ ମହାଳୟ ଅମାବାସ୍ୟା ଦିନ ଏହି ଦୀପଟିକୁ ଜାଳିବା ପାଇଁ ଭୁଲିବେ ନାହିଁ। ଦେଖିବେ, ଦୀପଟିକୁ ପ୍ରଜ୍ୱଳନ କରିବା ପରେ ଆପଣଙ୍କ ଜୀବନରୁ ବର୍ଷ ବର୍ଷର ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁକିଛି ଦୂର ହୋଇଯିବ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଭିଡ଼ିଓର ଆଗରେ ଗୋଟିଏ ଗୋଟିଏ ନିୟମକୁ ବୁଝାଇ କରି କହିବି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିଦେବେ, ତେବେ ଆପଣମାନେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥାକୁ ହରାଇ ଦେବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କ ନିକଟରେ ମହାଳୟ ଅମାବାସ୍ୟାର ସନ୍ଧ୍ୟା ପୂର୍ବରୁ ଏହି ଭିଡ଼ିଓଟି ପହଞ୍ଚି ସାରିଛି, ତେବେ ବହୁମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଅନ୍ୟମାନଙ୍କର ସାହାଯ୍ୟ କରିପାରିବେ ଏବଂ ସେମାନେ ମଧ୍ୟ ଏହି ଉପାୟଟିକୁ କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। ଦର୍ଶକ ବନ୍ଧୁ, ଆଜି ଯେଉଁ ଉପାୟଟି ମୁଁ ଆପଣମାନଙ୍କୁ ବତାଇବା ପାଇଁ ଯାଉଛି, ସେହି ଉପାୟଟି କରିବାରେ ଆପଣଙ୍କର ବହୁତ ସାରା ପଇସା ଖର୍ଚ୍ଚ ହେବ ନାହିଁ, ବରଂ ଆପଣମାନେ ସେହି ଦୀପଟିକୁ ନିଜ ଘରେ ପ୍ରଜ୍ୱଳନ କରିବା ଦ୍ୱାରା ଆପଣଙ୍କ ଜୀବନରୁ ସମସ୍ତ ଧନଜନିତ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯିବ। ଦେଖନ୍ତୁ, ଆପଣମାନେ ଧନକୁ ଅର୍ଜନ କରିବା ପାଇଁ ବହୁତ ସାରା ଉପାୟ କରୁଛନ୍ତି, କିନ୍ତୁ ଯଦି ଆପଣମାନଙ୍କୁ ସେଥିରୁ ଶୁଭ ଫଳ ମିଳିପାରୁନାହିଁ, ତେବେ ଆପଣମାନେ ଏହି ମହାଳୟ ଅମାବାସ୍ୟା ଦିନ ନିଜ ଘରେ ଗୋଟିଏ ଦୀପକୁ ପ୍ରଜ୍ୱଳନ କରି ଦେଖନ୍ତୁ। ଆପଣମାନେ ସେହି ଦୀପଟିକୁ ପ୍ରଜ୍ୱଳନ କରିବା ପରେ ନିଜେ ହିଁ ଚମତ୍କାର ଦେଖିବା ପାଇଁ ପାଇବେ। ଯେମିତିକି ଆପଣମାନେ ଜାଣିଛନ୍ତି, କର୍ମ କରିବା ଦ୍ୱାରା ମଧ୍ୟ ଆପଣଙ୍କର ଭାଗ୍ୟ ବଦଳି ଯାଇପାରେ। ଦର୍ଶକ ବନ୍ଧୁ, କର୍ମର ଅର୍ଥ ଚାକିରି କରିବା, ଟଙ୍କା ରୋଜଗାର କରିବା କିମ୍ବା ପାଠ ପଢ଼ିବା, ଏହି ଜାଗାରେ ସେ କଥା ନୁହେଁ। ଆପଣମାନେ ଈଶ୍ୱରଙ୍କର ଭକ୍ତିରେ କେଉଁ ସବୁ କର୍ମ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ବଦଳି ଯାଇପାରିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓର ଆଗରେ ସମସ୍ତ ନିୟମ ଗୁଡ଼ିକୁ ବହୁତ ଭଲ ଭାବରେ ବୁଝାଇ କରି କହିବି। ଯେଉଁମାନେ ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯଦି କର୍ମ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେଉନାହିଁ, ତେବେ ଈଶ୍ୱରଙ୍କର ଆଶୀର୍ବାଦ ରହିଗଲେ ଆପଣଙ୍କର ସେହି କାର୍ଯ୍ୟଟି ଶୁଭମଙ୍ଗଳ ହେବା ସହିତ ଆପଣମାନେ ମଧ୍ୟ ନିଜ ଜୀବନରେ ବହୁତ ଉନ୍ନତି କରିବେ। ସେଥିପାଇଁ ଆପଣମାନେ ଆଜି ଭଳି ପବିତ୍ର ଦିନରେ ଏହି ସୁଯୋଗଟିକୁ ହାତଛଡ଼ା କରନ୍ତୁ ନାହିଁ, କାହିଁକି ନା ଯେଉଁମାନେ ବି ନିଜ ଜୀବନରେ ଉନ୍ନତି କରିଛନ୍ତି, ସେମାନେ ମଧ୍ୟ ମା ଲକ୍ଷ୍ମୀଙ୍କର ଆଶୀର୍ବାଦକୁ ପାଇପାରିଛନ୍ତି। କେବଳ ମା ଲକ୍ଷ୍ମୀଙ୍କର ନୁହେଁ, ମା ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର ମଧ୍ୟ ସେମାନେ ଆଶୀର୍ବାଦକୁ ପାଇପାରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ କେବେ ହେଲେ ବି ମହାଳୟ ଅମାବାସ୍ୟା ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ, କାହିଁକି ନା ଯେଉଁମାନେ ବି ଭଲ ଭଲ ଦିନମାନଙ୍କରେ, ଅର୍ଥାତ୍ ପୂର୍ଣ୍ଣିମା, ଅମାବାସ୍ୟା, ଏକାଦଶୀ, ସଂକ୍ରାନ୍ତି, ଗୁରୁବାର, ଏମିତି ଦିନମାନଙ୍କରେ ଆମିଷକୁ ଭକ୍ଷଣ କରିଥାନ୍ତି, ତେବେ ସେମାନଙ୍କ ଜୀବନରେ ବହୁତ ସାରା କଷ୍ଟ ସମସ୍ୟା ଲାଗି ରହିଥାଏ। ତା ସହିତ ସେମାନଙ୍କ ପରିବାରରେ ମଧ୍ୟ ଅଶାନ୍ତି ଦେଖା ଦେଇଥାଏ, ଯାହାଦ୍ୱାରା ସେମାନେ ବହୁତ ଦୁଃଖ କଷ୍ଟରେ ନିଜର ଜୀବନଟିକୁ ଅତିବାହିତ କରିଥାନ୍ତି। ଆପଣମାନେ ଏମିତି ବି ଦେଖୁଥିବେ, ଯେଉଁମାନେ ଏପରି ଭୁଲ କରିଥାନ୍ତି, ସେମାନଙ୍କର ପରିବାରଟି କେବେ ହେଲେ ବି ସୁଖ ଶାନ୍ତିରେ ଚଳୁନଥିବେ। ସେମାନଙ୍କ ଘରେ କଳି ଝଗଡ଼ା ଲାଗିବା ସହିତ ସେମାନେ ମଧ୍ୟ ନିଜ ଜୀବନଟିକୁ ବହୁତ ଦୁଃଖ କଷ୍ଟରେ ଅତିବାହିତ କରୁଥିବେ। ସେଥିପାଇଁ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ପୂର୍ଣ୍ଣିମା, ଅମାବାସ୍ୟା, ଏକାଦଶୀ, ଗୁରୁବାର ଦିନ ଆମିଷକୁ ଖାଆନ୍ତି ନାହିଁ। ଦର୍ଶକ ବନ୍ଧୁ, ମୋର କହିବାର ଅର୍ଥ ଏଇଆ ନୁହେଁ ଯେ ଆପଣମାନେ ଆମିଷ ଖାଇବା ଛାଡ଼ି ଦିଅନ୍ତୁ, କିନ୍ତୁ ଆପଣମାନେ ଏପରି ଦିନମାନଙ୍କରେ ଆମିଷକୁ ଖାଆନ୍ତୁ ନାହିଁ, ଯେଉଁଦିନ ଆପଣମାନେ ଆମିଷକୁ ଖାଇବା ଦ୍ୱାରା ଆପଣଙ୍କର ହିଁ ଅମଙ୍ଗଳ ହେବ। ଦର୍ଶକ ବନ୍ଧୁ, ମୋର କାମ ହେଲା ଆପଣମାନଙ୍କୁ ସତର୍କ କରାଇବା ଏବଂ ସଚେତନ କରାଇବା। ଏବେ ଆପଣଙ୍କ ଉପରେ ନିର୍ଭର କରେ ଆପଣମାନେ କ'ଣ କରିବେ। ଦର୍ଶକ ବନ୍ଧୁ, ଏହା ତ ଥିଲା ପ୍ରଥମ କଥା। ଏବେ ଆସନ୍ତୁ ଜାଣିବା ମହାଳୟା ଅମାବାସ୍ୟା ଦିନ ଆପଣମାନଙ୍କୁ କ'ଣ କରିବାର ଅଛି, ଯାହାଦ୍ୱାରା ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ସଦାସର୍ବଦା ରହିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଏକା ସାଥିରେ ଫଟୋ କିମ୍ବା ମୂର୍ତ୍ତି ରହିଥିବ, ତେବେ ଆପଣମାନେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରିବେ। ଆପଣମାନେ କେବେ ହେଲେ ବି ମା ଲକ୍ଷ୍ମୀଙ୍କର ଏକୁଟିଆ ଫଟୋକୁ ପୂଜା କରିବେ ନାହିଁ, କାହିଁକି ନା ଯେଉଁ ବ୍ୟକ୍ତି ଲକ୍ଷ୍ମୀ ନାରାୟଣଙ୍କର ଏକା ସାଥିରେ ପୂଜାର୍ଚ୍ଚନା କରିଥାଏ, ସେ ତା ଜୀବନରେ ବହୁତ ଉନ୍ନତି କରିଥାଏ। ସେଥିପାଇଁ ଯଦି ଆପଣମାନେ ମଧ୍ୟ ନିଜ ଜୀବନରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି ଏବଂ ମା ଲକ୍ଷ୍ମୀଙ୍କର ସ୍ଥିର ବାସ ଆପଣଙ୍କ ଘରେ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରନ୍ତୁ। ଆପଣମାନେ ମହାଳୟା ଅମାବାସ୍ୟା ଦିନ କ'ଣ କରିବେ ନା ଓସ୍ତ ଗଛର ପୂଜା କରିବେ। ଗୁରୁବାର, ଅମାବାସ୍ୟା, ପୂର୍ଣ୍ଣିମାରେ ଓସ୍ତ ଗଛର ପୂଜା କରିବେ, କାହିଁକି ନା ଓସ୍ତ ଗଛଟି ଦେବବୃକ୍ଷ ସହିତ ସମାନ ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁ ଉପାୟଟି ମୁଁ ଆପଣମାନଙ୍କୁ ବତାଉଛି, ଆପଣମାନେ ସନ୍ଧ୍ୟା ସମୟରେ ଏହି ଉପାୟଟିକୁ କରିପାରିବେ। ସେଥିପାଇଁ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ଆଦି କାର୍ଯ୍ୟ ସମାପନ କରିବା ପରେ ତୁଳସୀ ଗଛର ପୂଜା କରିବେ। ଏବଂ ତୁଳସୀ ଗଛର ପୂଜା କରିସାରିବା ପରେ ଓସ୍ତ ଗଛର ମୂଳକୁ ଯିବେ ଏବଂ ତୁଳସୀ ଗଛର ପୂଜା କରିସାରିବା ପରେ ଆପଣମାନେ ଗୋଟିଏ ତମ୍ବାର ଢାଳକୁ ନେଇଯିବେ ଏବଂ ସେହି ଢାଳରେ ଗଙ୍ଗାଜଳ, ହଳଦୀ ଏବଂ କଞ୍ଚା କ୍ଷୀରକୁ ମିଶାଇ ଓସ୍ତ ଗଛ ମୂଳରେ ଅର୍ପଣ କରିବେ। ଏହାପରେ ଆପଣମାନଙ୍କ ମନରେ ଯାହା ବି କିଛି ଅଧା ଅଧୁରା ମନସ୍କାମନା ଅଛି, ଓସ୍ତ ଗଛ ମୂଳରେ କହି ଘରକୁ ଚାଲି ଆସନ୍ତୁ। ଯେହେତୁ ମହାଳୟ ଅମାବାସ୍ୟାଟି ପିତୃପୁରୁଷଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିବା ପାଇଁ ହୋଇଥାଏ, ତେବେ ଆପଣମାନେ ଏହି ଦିନ ଯେଉଁ ବି ଉପାୟଟିକୁ କରିନେଉଛନ୍ତି, ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଶୀର୍ବାଦ ରହିବା ସହିତ ଆପଣଙ୍କ ପିତୃପୁରୁଷଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ସଦାସର୍ବଦା ରହିବ। ଯଦି ଆପଣମାନଙ୍କ ଘର ନିକଟରେ କୌଣସି ଓସ୍ତ ଗଛ ଅଛି, ଯାହାକୁ ଆପଣମାନେ ଜାଣିଥିବେ ଯେ ବହୁତ ପୁରୁଣା ହୋଇଯିବା ପରେ ଲୋକମାନେ ସେହି ଓସ୍ତ ଗଛର ପୂଜାର୍ଚ୍ଚନା କରୁଛନ୍ତି, ତେବେ ଆପଣମାନେ ସେହି ଓସ୍ତ ଗଛ ମୂଳକୁ ଯାଇ ଏହି ଉପାୟଟିକୁ କରିପାରିବେ, ଯାହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଖୁବ୍ କମ୍ ସମୟ ମଧ୍ୟରେ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଯେଉଁ ଉପାୟଟି ମୁଁ ଆପଣମାନଙ୍କ ଆଗରେ କହି ରଖିଲି, ଆପଣମାନେ ଚେଷ୍ଟା କରିବେ ସନ୍ଧ୍ୟା ପୂର୍ବରୁ ଏହି ଉପାୟଟିକୁ କରିବା ପାଇଁ, ଯାହାଦ୍ୱାରା ଆପଣମାନେ ବିଶେଷ ପୁଣ୍ୟ ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଉପାୟ। ଆପଣମାନେ ଗୋଟିଏ ଦୀପକୁ ପ୍ରସ୍ତୁତ କରିବେ ଏବଂ ସେହି ଦୀପଟିକୁ ଆପଣମାନେ ଅଟା ଦ୍ୱାରା ପ୍ରସ୍ତୁତ କରିବେ। ଦର୍ଶକ ବନ୍ଧୁ, ସେହି ଦୀପଟିକୁ ପ୍ରସ୍ତୁତ କରିବା ସମୟରେ ଗୋଟିଏ କଥାର ଧ୍ୟାନ ରଖିବେ, ଯେପରି ସେହି ଦୀପଟିର ଚାରୋଟି ସଳିତା ରହୁଥିବ। ଯେମିତି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ଏହିପରି ହିଁ ସେହି ଦୀପଟିକୁ ପ୍ରସ୍ତୁତ କରିବେ। ଆପଣମାନେ ସେହି ଦୀପଟିକୁ କେବଳ ଅଟା ଦ୍ୱାରା ହିଁ ପ୍ରସ୍ତୁତ କରିବେ। ଯଦି ଆପଣଙ୍କ ଦ୍ୱାରା ଅଟାରେ ତିଆରି କରିବା ସମ୍ଭବ ହେଉନାହିଁ, ତେବେ ଆପଣମାନେ ଏହି ଦୀପଟିକୁ ବଜାରରୁ ମଧ୍ୟ କିଣିକରି ଆଣିପାରିବେ ଏବଂ ଆପଣମାନେ ସେହି ଦୀପଟିରେ ଅଳେଇଚ ପକାଇ ଜାଳିଦେବେ। ଆପଣମାନେ ସେହି ଦୀପଟିକୁ ପ୍ରଜ୍ୱଳନ କରିବା ସମୟରେ ଘିଅର କିମ୍ବା ସୋରିଷ ତେଲର ବ୍ୟବହାର କରିପାରିବେ। ଆଜି ଓସ୍ତ ଗଛ ମୂଳରେ ଏହି ଦୀପଟିକୁ ପ୍ରଜ୍ୱଳନ କରିବେ ଏବଂ ସେହି ଦୀପଟିକୁ ପ୍ରଜ୍ୱଳନ କରିସାରିବା ପରେ ମା ଲକ୍ଷ୍ମୀଙ୍କୁ ନିବେଦନ କରିବେ ଯେ, ମା ଲକ୍ଷ୍ମୀ, ଆପଣ ମୋ ଘରେ ସ୍ଥିର ଭାବରେ ବାସ କରନ୍ତୁ। ଏବଂ ଆପଣମାନେ ମହାଳୟ ଅମାବାସ୍ୟା ଦିନ ନିଜ ଘରେ କ୍ଷୀରିକୁ ପ୍ରସ୍ତୁତ କରନ୍ତୁ, କାହିଁକି ନା କ୍ଷୀରି ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତା ସହିତ ଆଜି ଭଳି ମହାଳୟ ଅମାବାସ୍ୟାରେ ଆପଣମାନେ ନିଜ ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ସ୍ୱସ୍ତିକକୁ ଅଙ୍କନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ପିତୃପୁରୁଷମାନେ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। ଯଦି ଆପଣମାନେ ବହୁତ ବଡ଼ ଋଣ କରଜରେ ବୁଡ଼ି ଯାଇଛନ୍ତି, ତେବେ ନିଜ ମୁଖ୍ୟ ଦ୍ୱାରରେ ଗୋଟିଏ ଘିଅର ଦୀପକୁ ନିଶ୍ଚିତ ଭାବରେ ପ୍ରଜ୍ୱଳନ କରନ୍ତୁ, ଯାହାଦ୍ୱାରା ଆପଣମାନେ ସ୍ୱସ୍ତିକକୁ ଅଙ୍କନ କରି ସେହି ଦୀପଟିକୁ ଲଗାଇଦେବା ଦ୍ୱାରା ଆପଣଙ୍କର ବର୍ଷ ବର୍ଷର ଧନଜନିତ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯିବ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇବାର ଆଉ ଗୋଟିଏ ଉପାୟ ମୁଁ ଆପଣମାନଙ୍କ ଆଗରେ କହି ରଖୁଛି। ଆପଣମାନେ ଯେତେବେଳେ ବି ତୁଳସୀ ଗଛର ପୂଜା କରୁଛନ୍ତି, ତୁଳସୀ ଗଛ ମୂଳରେ କଞ୍ଚା କ୍ଷୀରକୁ ଅର୍ପଣ କରନ୍ତୁ। ଏହାକୁ କରିବା ଦ୍ୱାରା ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ସଦାସର୍ବଦା ରହିବ। ଏହାପରେ ଆପଣମାନେ ଯେଉଁ ଜାଗାରେ କଞ୍ଚା କ୍ଷୀରକୁ ଢାଳିଥିବେ, ସେହି ମାଟିଟିକୁ ଆଣି ଆପଣଙ୍କ ମଥାରେ ତିଲକ ଭାବରେ ଲଗାଇ ଦିଅନ୍ତୁ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର ଯେଉଁମାନେ ବି ଗୁପ୍ତ ଶତ୍ରୁ ଥିବେ, ସେମାନେ ନାଶ ହୋଇଯିବେ। ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣମାନଙ୍କୁ କହି ରଖିଲି, ଆପଣମାନେ ସେହି ଚାରୋଟି ସଳିତା ଥିବା ଦୀପଟିକୁ ନିଜର ମୁଖ୍ୟ ଦ୍ୱାର ହେଉ ନଚେତ୍ ଓସ୍ତ ଗଛ ମୂଳରେ ହେଉ, ମହାଳୟ ଅମାବାସ୍ୟାର ସନ୍ଧ୍ୟା ସମୟରେ ପ୍ରଜ୍ୱଳନ କରିଦିଅନ୍ତୁ। ଯଦି ସନ୍ଧ୍ୟା ସମୟରେ ମଧ୍ୟ ଆପଣଙ୍କୁ ଜାଳିବା ପାଇଁ ସମୟ ହେଉନାହିଁ, ତେବେ ରାତ୍ରି ସମୟରେ ମଧ୍ୟ ସେହି ଦୀପଟିକୁ ଜାଳିପାରିବେ। କିନ୍ତୁ ଆପଣମାନେ ମହାଳୟ ଅମାବାସ୍ୟା ଦିନ ନିଜ ଘରର ଏହି ଜାଗାରେ ଦୀପଟିକୁ ନିଶ୍ଚିତ ଭାବରେ ପ୍ରଜ୍ୱଳନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ସେହି ବିଶେଷ ଉପାୟ, ଯାହାକୁ କରିବା ଦ୍ୱାରା ଆପଣଙ୍କର ବର୍ଷ ବର୍ଷର ଧନଜନିତ ସମସ୍ୟା ଏକ ମାସ ମଧ୍ୟରେ ଦୂର ହୋଇଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।